ଇଟା ୱାଟର ପମ୍ପ ଖୋଲା ହୋଇଛେ, ତାର ବେରିଂ ମାଗିଛେ। ବେରିଂ କେନ୍ତାକେ ଲଗାସି ଆପଣଙ୍କୁ ଦେଖାମି ମୁଇଁ। ତାର ୱାଟର ପମ୍ପ ବେରିଂ ଖୋଲି ଦିଆ ହେଲାନ, ଦେଖିପାରିଥିବେ। ତାହାକେ ବେରିଂ କେନ୍ତା ପିଟା ଆସି ଦେଖାମି ଇହାଦେ। ଦେଖୁନ୍ ନୂଆ ବେରିଂ, ତାର ବେରିଂ ପିଟା ହେଉଛି ଇହାଦେ। ରୁଆ ସିଲିଟା ପିଟା ହେଉଛି ଆରାମସେ, ବେଶୀ ଜୋର ପିଟି ଦେଲେ ଫାଟି ଯାସି। ରୁଟର ସାଙ୍ଗେ ଏକା ଯିବା ବେରିଂ ଆରାମସେ ମଝିରେ ଏକା, ଟିକେ ବି ଆର ସାଡ଼ ବାଜିଗଲେ ରୁଟର ଫାଟି ଯାସି। ରୁଟର ଫାଟି ଯାସି, ରୁଟର ବି ପିଟି ଦେଲାନ। ବେରିଂ ଦେଖୁନ୍, ବେରିଂ ଭାଙ୍ଗାଟା ସେଟା ଭାଙ୍ଗିଛି, ଯେନ୍ ବେରିଂ ଲାଗିଥିଲା। ଫ୍ୟାନ୍ର ସପୋର୍ଟର ଏଇଟା ହେଉଛି ପ୍ୟାକିଂ, ଦୁଇଟା ଦେଖିପାରିଥିବେ। ଦେଖୁନ୍ ଏଇଟା ବଡ଼ ପ୍ୟାକିଂ, ଏଇଟା ଭିତର ପ୍ୟାକିଂ, ପ୍ୟାକିଂ ବି ଲାଗଲାନ। ଏବେ ୱାଟର ପମ୍ପକୁ ଫିଟିଂ କରିଦିଆ ହେଉଛି। ଦେଖିପାରିଥିବେ ଫିଟିଂ ସବୁ ସରିଗଲାନ।